ହ୍ୟାଲୋ ସାଙ୍ଗମାନେ, ସ୍ତ୍ରୀର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖରାବେଳର ରୋଷେଇରେ କ'ଣ କ'ଣ ମୁଁ ବନେଇଛି, ଆପଣମାନଙ୍କୁ ସେ ବିଷୟରେ ଆଜି କହିବି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ସୋୟାବଡ଼ିକୁ କିପରି ନୂଆ ପ୍ରୋସେସ୍ରେ କେମିତି ଭାଜିଛି, ନଡ଼ିଆ ଭଜା ଟାଇପ୍ର ଭାଜିଛି। ଏପଟେ ଆଳୁ ଆଉ କାଙ୍କଡ଼କୁ ମସଲା ଦେଇ କିପରି ଭାଜିଛି। ଆଜି ସାଙ୍ଗମାନେ, ଡାଲି ନ କରିକିରି ଖାଇବାରେ ଆଜି ଟମାଟୋକୁ ଚାରୁ ବନେଇଛି। ଆଜି କ'ଣ କ'ଣ ରୋଷେଇ କରିଛି, ସେ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୋର ଏଠି ଚାରୁ ଫୁଟୁଛି ଆଉ ଭାତ ବସିଛି। ଏବେ ମୁଁ କିପରି ସବୁ ରୋଷେଇ କରିଛି, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ କହିବି। ଆଜି କିପରି ମୁଁ ରୋଷେଇ କରିଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ମୁଁ ସବୁ ପନିପରିବା ନେଇଯାଇଛି। ଟମାଟୋକୁ ଭଲ ଭାବରେ ପାଣିରେ ବତୁରେଇକି ଧୋଇ ଦେଇଛି। ଏବେ ଗ୍ରାଇଣ୍ଡରରେ ଚିକଣ କରି ବାଟି ଦେଇଛି। ଦେଖନ୍ତୁ, ଏବେ ଟମାଟୋ ବଟାସ ହେଇଯାଇଛି। ଏବେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟିଏ ଆମ୍ବୁଲକୁ ପକେଇକିରି ଏହାକୁ ଗ୍ୟାସ୍ରେ ବସେଇ ଦେଇଛି। ଦେଖନ୍ତୁ, ଏପଟେ ଏବେ ମୁଁ ଭାତ ବସିଛି, ଏବେ ଭାତ ବସେଇ ଦେଇଛି। ଚାରୁ ଏପଟେ ଫୁଟିଗଲାଣି। ବର୍ତ୍ତମାନ ମୋର ଏବେ ଭାତ ଚାରୁ ହେଇଗଲାଣି। ଏବେ ଚାରୁକୁ ଏବେ ଛୁଙ୍କ ଦେବା। ବର୍ତ୍ତମାନ କରେଇରେ ତେଲ ଗରମ କଲି। ଗରମ ତେଲ ହେଲା ପରେ ମୁଁ ଏବେ ରସୁଣକୁ ଛେଚିକି ରଖିଥିଲି, ସେୟାକୁ ପକେଇଲି। ରସୁଣ ଭାଜି ହେବା ପରେ ଭୃସଙ୍ଗ ପତ୍ର, ମେଥିପାନ, ମଧୁରୀ, ଶୁଖିଲା ଲଙ୍କା, ସୋରିଷ, ମରିଚକୁ ପକେଇଦେଲି। ବର୍ତ୍ତମାନ ଏବେ ଛୁଙ୍କ ହେଇଗଲା ଆମର। ଏବେ ଏଇ ଛୁଙ୍କକୁ ଏବେ ଚାରୁରେ ମୁଁ ପକେଇଦେଲି। ଚାରୁର ଛୁଙ୍କ ବାସ୍ନା ପଳେଇବ, ସେଥିପାଇଁ ଗୋଟେ ଚଢ଼ୁଆ ଘୋଡ଼େଇ ଦେଲି। ଏବେ ଏଠାରେ ମୁଁ ସୋୟାବଡ଼ିକୁ ଗରମ ପାଣିରେ ବତୁରେଇ ଦେଇଛି, ଛାଣି ଦେଇଛି, ଆଉ ଆଳୁକୁ ଆଉ କାଙ୍କଡ଼କୁ ସିଝେଇ ରଖିଦେଇଛି। ବର୍ତ୍ତମାନ ସୋୟାବଡ଼ିକି ମୁଁ ଅଳ୍ପ ଦରଦରିଆ କରି ବାଟି ଦେଇଛି। ସେଥିରେ ମୁଁ ଏବେ ବେସନ ଆଉ ଆରାରୁଟ ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଅଦା ରସୁଣ ବାଟିଥିଲି ପେଷ୍ଟ ଟିକେ ପକେଇଦେଲି। ଏପଟେ ମୁଁ ଆଳୁ କାଙ୍କଡ଼ରେ ମଧ୍ୟ ସେଇଭଳିଆ ମସଲା ଟିକେ ପକେଇଦେବି। ସେଇଭଳିଆ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ବେସନ ଦେଇ ଦେଇକିରି ଏହାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସୋୟାବଡ଼ିକୁ କିପରି ମସଲାରେ ଗୋଳେଇ ଦେଲି, ନଡ଼ିଆ ଭଜା ଟାଇପ୍ର ପାଗ କରିଦେଲି। ଏପଟେ ମଧ୍ୟ ଆଳୁ କାଙ୍କଡ଼କୁ ମଧ୍ୟ ଭଲ ଭାବରେ ମସଲାରେ ଗୋଳେଇ ଦେଲି। ବର୍ତ୍ତମାନ ମୋର ଏବେ ଦୁଇଟି ଯାକ ମସଲା ଗୋଳା ସରିଯାଇଛି। ଏବେ ଗ୍ୟାସ୍ରେ ଦୁଇଟା ତାୱା ବସେଇଦେଲି। ଏପଟେ ସୋୟାବଡ଼ି ଭଜା ହେଇ ବସେଇ ଦେଇଛି, ଏପଟେ କାଙ୍କଡ଼ ଆଳୁ ଭଜା ବସେଇ ଦେଇଛି। ଦେଖନ୍ତୁ, ମୋର ଏବେ କେତେ ସୁନ୍ଦର ଭାବରେ ଏବେ ଦୁଇଟା ଯାକ ଭଜା ହେଇଗଲାଣି। ବର୍ତ୍ତମାନ ମୋର ଏବେ ଭଜା ସବୁ ଗୁଡ଼ାକ ଏବେ ଗୋଟେ ଗୋଟେ କିରି ଭାଜିଦେଲିଣି। ସାଙ୍ଗମାନେ, ମୋର ରେସିପି ଯଦି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ଏବେ ରୋଷେଇ ସରିଯାଇଛି। ମୁଁ ଏବେ ଥାଳି ରେଡ଼ି କରିଦେବି। ବର୍ତ୍ତମାନ ମୁଁ ଏବେ ଥାଳି ରେଡ଼ି କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଆମର ଏବେ ଚାରୁ ହେଇଯାଇଛି। ଆପଣମାନେ ମଧ୍ୟ ଏଇଭଳି ଚାରୁ ନିଶ୍ଚୟ ବନାନ୍ତୁ। ପାଟିରୁ ଅରୁଚି ଛାଡ଼ିଯିବ ଏଇଭଳି ଚାରୁ ଆପଣମାନେ କରିକିରି ଖାଇଲେ। ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି। ଆପଣମାନଙ୍କର ଅପେକ୍ଷାରେ ରହିଲି। ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଭଳି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ରହୁଛି, ଧନ୍ୟବାଦ।